ଆଜି ବହୁତ ଖୁସିର ଦିନ। ମାଁ ବୁଢ଼ୀ ଠାକୁରାଣୀ ମାଁ ତାରା ତାରିଣୀଙ୍କ ମାଟିକୁ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଗଞ୍ଜାମ ବ୍ରହ୍ମପୁର ଗସ୍ତରେ ଆସୁଛନ୍ତି। ଆଜି ଉପହାର ବୋଲି ଖାଲି ଗଞ୍ଜାମ ଜିଲ୍ଲା ନାହିଁ, ସାରା ଦକ୍ଷିଣ ଓଡ଼ିଶା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଲୋକମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ଏ ବନ୍ଦେ ଭାରତ ଟ୍ରେନ୍ ଆଜି ସେ ଉଦ୍ଘାଟନ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆଜି କରାଯିବ। ଟ୍ରେନ୍ ମାଧ୍ୟମରେ ବ୍ରହ୍ମପୁରରୁ ଟାଟାନଗର ଯାଇ ଏ ଟ୍ରେନ୍ ରହିବ, ଲୋକଙ୍କ ପାଇଁ ବହୁତ ସୁବିଧା ରହିବ। ଅଳ୍ପ ସମୟ ମଧ୍ୟରେ ସେ ଟାଟା ପହଞ୍ଚି ପାରିବେ, ଯେଉଁଟାକି ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ, ସେଇଠି ଆମେ ସମସ୍ତେ ଜାଣିଥିବେ ଏଇଠୁ ଲୋକ ଯିବା ଆସିବା କରୁଛନ୍ତି, ତାଙ୍କ ପାଇଁ ଅନେକ ସୁବିଧା ରହିଛି ଏ ଟ୍ରେନ୍ରେ। ଆଉ ଆଜି ଗଞ୍ଜାମବାସୀ ଧନ୍ୟବାଦ ଜଣାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଓ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ, ତା ପାଇଁ ଆଜି ଗଞ୍ଜାମବାସୀ ବହୁତ ବହୁତ ଧନ୍ୟବାଦ ଜଣାଉଛନ୍ତି।